ଆସୁ କ'ଣ କାହିଁ ଉଠଉଛି ନା ର କ'ଣ। ଇଏ ହେଉଛି ଆମ ମା ପାତାଳୀ, ମା ପାତାଳ ଫୁଟି ଉତ୍ପତ୍ତି। କୁହ ବାବା, କୁହ ତମେ। ଇଏ ହେଉଛି ମାଆଙ୍କର ପୂଜକ, ମାନେ ତାଙ୍କୁ ଆଜ୍ଞା ହେଇଥିଲା ମାଆଙ୍କର, ସେ ପୂଜା କରୁଛନ୍ତି। ହଁ, ଆମ ଘର ପାଖରେ। ଇଏ ଆମର ଭାଇ ହବ। ପୂଜା କରୁଛନ୍ତି ସିନା ବାବା କହୁଛନ୍ତି, କିନ୍ତୁ ମୋର ସାନ ଭାଇ, ମୋ ପିଇସି ପୁଅ ଭାଇ। ଆଉ ଇଏ ହେଉଛନ୍ତି ମା ପାତାଳୀ ଠାକୁରାଣୀ। ଆଉ ତାଙ୍କରି ଘରୁ ମା ଆବିର୍ଭାବ ହେଇଥିଲେ। ଆଉ ତାପରେ ମାଆଙ୍କର ପୂଜା ପାଠ ଚାଲିଛି 7-8 ବର୍ଷ ହେଲା। ମାଆଙ୍କର ଯେଉଁ ଆହୁରି ମହିମା ଚାଲିଛି, ଲୋକବାକ ବହୁତ ଆଉଛନ୍ତି। ମାଆଙ୍କର ଯେଉଁ ଯିଏ ପୂଜା କରିଛି, ମାନସିକ କରିଛି, ତାଙ୍କର ବି ବହୁତ ମନସ୍କାମନା ପୂରଣ ହେଲାଣି। ଆଉ ଏମିତି ଚାଲିଛି। ଆଉ ଗାଁକୁ ଆସିଛି ବୋଲି ମୁଁ ମାଆଙ୍କର ଗୋଟିଏ ବାବାଙ୍କୁ କହିକି ତାଙ୍କ ଅନୁମତିରେ ଭିଡ଼ିଓ ନେଲି, ନହେଲେ ମୁଁ ନେଇନଥାନ୍ତି। ଇଏ ହେଉଛି ଆମର ମାଆଙ୍କର ଭକ୍ତ, ବାବା ବୋଲି ଡାକୁଛନ୍ତି ସମସ୍ତେ। ଅବଶ୍ୟ ତା ନାଁ ହେଉଛି ପଞ୍ଚୁ, ମୋ ଛୋଟ ଭାଇଟା ସିଏ। ଇଏ ହେଉଛି ମୋ ଆଶା ନାନୀ, ମାନେ ପିଇସି। ଆମେ ତାକୁ ଆଶା ନାନୀ ବୋଲି ଡାକୁ ଛୋଟବେଳୁ। ଆଉ ଏଇଠି ଏଇଟା ଆମ ଘର ନୁହେଁ, ଆମେ ଏକା ଦି ଘର ଆଉ ଗୋଟେ ଘର ଭଳିଆ। ଇଏ ହେଉଛି ତାଙ୍କ ବୋଉ, ଚାରି ବୋଉ। କିଏ କୁଆଡ଼େ ସବୁ ଯାଇଛନ୍ତି। ସାନ ବୋଉଟା ମୁଁ ନିଆ ବସ ଗାଁକୁ ଆସିଛି ବୋଲି, ଖାଲି ଅଳ୍ପ ସମୟ ପାଇଁ ଆସିଛି ବୋଲି ତଥାପି ଟିକେ ଭିଡ଼ିଓ କରିଦେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିବ ଆମ ଗାଁ, ଆମ ମନ୍ଦିର ସବୁ କମେଣ୍ଟ କରିବେ।